सर्वेशानो जननी भारत धरणी कल्पलतेय। एई आम जन्मभूमि स्वर्गादपि गरियसी भारत जननी। पद्म फूलरू पिता अंगश्रेष्ठ परे पाखुड़ाटी आम जगन्नाथ भूमि ओडिशा राज्य। ଏହି ପବିତ୍ର ରାଜ୍ୟର ପୂର୍ବ ଉପକୂଳବର୍ତ୍ତୀ କଟକ ଜିଲ୍ଲା। କଟକର ପୁଣ୍ୟବତୀ ମାଟିମା କୋଳରେ ଜନ୍ମିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ମା ରମା ଦେବୀ, ଲେଖକ ଓ ଭାଷାବିତ୍ ଗୋପାଳ ଚନ୍ଦ୍ର ପ୍ରହରାଜ, କର୍ମବୀର ଗୌରୀଶଙ୍କର ରାୟ, ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତି, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଗଣକବି ବୈଷ୍ଣବ ପାଣି, ପଲ୍ଲୀକବି ନନ୍ଦକିଶୋର ବଳଙ୍ଗ ଭଳି ଅନେକ ମହାପୁରୁଷ ମାନେ ଏହି କଟକ ଜିଲ୍ଲାରେ ଅବସ୍ଥିତ ସାଲେପୁର ବ୍ଲକ। କଟକ ଜିଲ୍ଲାର ଉତ୍ତର ପୂର୍ବ କୋଣରେ ସାଲେପୁର ଓ ସେଠାରେ ଦକ୍ଷିଣରେ ପ୍ରବାହିତ ପବିତ୍ର ଗଙ୍ଗା ମାତାଙ୍କ ମାତୃଦେବୀ ପୁଣ୍ୟତୋୟା ଚିତ୍ରତଳା ନଦୀ, ଉତ୍ତରରେ ବିରୂପ ନଦୀ ଓ ପୂର୍ବରେ ଗୋବରୀ ନଦୀର ତ୍ରିକୋଣୀୟ ମଧ୍ୟାଞ୍ଚଳରେ ଅବସ୍ଥିତ ଶିଢ଼ ଓ ଭୀମଦାସପୁର ଅଞ୍ଚଳ। ସେତେବେଳର ଗୋବରୀର ପାଣିରେ ଧୋଇଆ ଅଞ୍ଚଳ ତ କେତେବେଳେ ଉନ୍ନତ ଚାଷ ପ୍ରଣାଳୀର ଅଭାବରେ ଅଳ୍ପ ଅମଳ ଓ ସ୍ୱଳ୍ପ ବର୍ଷା ସମୟରେ ମରୁଡ଼ି ଅଞ୍ଚଳ। ଅଧିକାଂଶ ସମୟ ଏଠି ଚାଷୀ ଉପରେ ବିପତ୍ତି ଆସି ଧୋଇ ନେଇଯାଏ ଏହି ଅଞ୍ଚଳର ଚାଷୀ କୂଳର ଆଶା ଭରସାର କ୍ଷେତକୁ ଓ ବର୍ଷକର ଭାତ ହାଣ୍ଡିକୁ। କଟକ ଚାନ୍ଦବାଲି ରାଜ୍ୟ ରାଜପଥ ସାଲେପୁରରୁ 7 କିଲୋମିଟର ଓ ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠ ସତ୍ୟାଭାମପୁର ଠାରୁ 12 କିଲୋମିଟର, ସାଲେପୁର ମାହାଙ୍ଗା ରାସ୍ତା ରାଇସୁଙ୍ଗୁରାରୁ 4 କିଲୋମିଟର ଓ ଏସିଆ ରାଜପଥ ଛତିଆ ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଶିଢ଼ ଭୀମଦାସପୁର ଅଞ୍ଚଳ। ଏହା ଥିଲା ଏକ ନିପଟ ଗ୍ରାମାଞ୍ଚଳ। ଉଚ୍ଚ ଶିକ୍ଷାର ଆଲୋକ ସେମିତି ଛୁଇଁ ନଥିଲା ଏହି ଅଞ୍ଚଳକୁ। ଅଶିକ୍ଷାର ତିମିର ଅନ୍ଧାରରେ ସଢୁଥିଲା ସେ ସମୟର ଭୀମଦାସପୁର ଗ୍ରାମ ପଞ୍ଚାୟତ ବା ଏବେର ଅବିଭକ୍ତ ଶିଢ଼ ଗ୍ରାମ ପଞ୍ଚାୟତ। ହାଇସ୍କୁଲରେ ଶିକ୍ଷା ଲାଭ କରିବା ପାଇଁ ଅଞ୍ଚଳର ପିଲାମାନଙ୍କୁ ଯିବାକୁ ପଡୁଥିଲା ପଟାମୁଣ୍ଡେଇ କେନାଲ ପାର ହୋଇ ଭେଡ଼ା ହାଇସ୍କୁଲକୁ, ନହେଲେ ଗୋବରୀରେ ପୋଷାକ ଖୋଲି ପାଣି ପାର ହୋଇ ପୁଣି ପିନ୍ଧି କରି ରାଇସୁଙ୍ଗା ହାଇସ୍କୁଲକୁ, ନହେଲେ କୂଅ ପୋଲ ପାରି ହୋଇ ଛାଣିପୁର ହାଇସ୍କୁଲକୁ ବା ପାଖ ମଉଦା ସ୍କୁଲକୁ। ସମୟ ସୁଅରେ ଋତୁଚକ୍ରର ପରିବର୍ତ୍ତନ, ପରିବର୍ତ୍ତନ ଧାରା ହିଁ ମଣିଷ ଜାତିର ବିକାଶ ଓ ଉନ୍ନତିର ସଂକେତ। ସମୟ ସୁଅରେ ଆଜି ଆମେ 2022ରେ ଉପନୀତ। 1972ରୁ 2022 ଏକ ପ୍ରଲମ୍ବିତ ପଥ। ସମୟର ଆହ୍ୱାନକୁ ସ୍ୱୀକାର କରି ସାଲିସହୀନ ସଂଗ୍ରାମୀର ମନୋବୃତ୍ତି ନେଇ ଗଢ଼ିଥିଲେ ପାଦଚଲା ରାସ୍ତାଟିଏ ଭୀମଦାସପୁର ପଞ୍ଚାୟତର ମଧୁସୂଦନ ସ୍ୱାଇଁ, କାମିନୀବଲ୍ଲଭ ସ୍ୱାଇଁ, ବାପାଙ୍କ ନାଁ ମଧୁସୂଦନ ସ୍ୱାଇଁ ଏବଂ ବାପା ତାର ଦାୟିତ୍ୱ ନେଇ ସ୍କୁଲଟି କେମିତି ଭଲରେ ଚାଲିବ ତାହା ଚିନ୍ତା କରିଥିଲେ। ଏବଂ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କରି ବେଳେ ତାକୁ ନନ୍ଦିନୀ ବିଦ୍ୟାନିକେତନ ଶିଢ଼ ହାଇସ୍କୁଲ ନାମକରଣ କରିଥିଲେ।
ସେତେବେଳେ ଶିକ୍ଷାମନ୍ତ୍ରୀ ପ୍ରୋଗ୍ରାମ କରି ସ୍କୁଲରେ ବହୁ ପ୍ରୋଗ୍ରାମ ହେଇଥିଲା ଏବଂ ଶିକ୍ଷାମନ୍ତ୍ରୀଙ୍କୁ ସେଠିକି ଡକା ହେଇଥିଲା ଏବଂ ନନ୍ଦିନୀ ସରପଞ୍ଚଙ୍କ ନାଁରେ ଆମେ ସବୁ ପିଲାମାନେ ସେତେବେଳେ ଯାଇଥିଲୁ ରାଇସୁଙ୍ଗଡ଼ା। ତାଙ୍କର ପ୍ରୋଗ୍ରାମ ଥାଏ ସାଲେପୁର ଏବଂ ମାହାଙ୍ଗା। ରାଇସୁଙ୍ଗଡ଼ାରେ ଗେଟ୍ ଆମର ତିଆରି ହେଇଥିଲା। ଆମେ ପିଲାମାନେ ସେଠି ଯାଇକିରି ନନ୍ଦିନୀ ସରପଞ୍ଚଙ୍କୁ ସ୍ୱାଗତ ଦେଇଥିଲୁ। ପଞ୍ଚାୟତର ନିକୁଞ୍ଜ ବିଶ୍ୱାଳ, ନାଁଟା ସୂର୍ଯ୍ୟମଣି ବିଶ୍ୱାଳ। ମୋ ବାପାଙ୍କ ନାଁ ନିକୁଞ୍ଜ ବିହାରୀ ବିଶ୍ୱାଳ। ମୁଁ ତାଙ୍କ ବଡ଼ ପୁଅ। ଆଉ ଆଜି ମୁଁ ଶୁଣିବାକୁ ପାଇଲି ଯେ ଆମର ସିଡୋ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେଉଛି। ଏଇଟା ଶୁଣି ବଡ଼ ଖୁସି ଲାଗିଲା। କାହିଁକିନା ଏଇ ସ୍କୁଲଟି ବହୁତ ବାଧାବିଘ୍ନ ସତ୍ତ୍ୱେ ବହୁତ କଷ୍ଟରେ ଏଇ ପଞ୍ଚାୟତର କିଛି ଲୋକ ମିଶିମିଶି ସାଙ୍ଗ ହେଇକିରି ମିଶି ଗୋଟେ ହାଇସ୍କୁଲ ନିହାତି କରିବା ଏଇ ଚିନ୍ତାରେ ସମସ୍ତେ ଲାଗିଥିଲେ। ଜାଗା ତ ନଥିଲା, ଜାଗା ଜଣେ ଲୋକଠାରୁ କିଣାକିଣି କଲେ। ସ୍କୁଲଟି ଷଷ୍ଠ ସପ୍ତମ କ୍ଲାସ୍ଟି ଆଗେ ଆରମ୍ଭ ହେଲା ପରେ ତାପରେ ଅଷ୍ଟମ ନବମ ଦଶମ ଏକାଦଶ ସ୍କୁଲ ଖୋଲିଲା। ଆଉ ସ୍କୁଲର ବହୁତ ଅସୁବିଧା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନନ୍ଦିନୀ ଶତପଥୀ। ତାଙ୍କୁ ସ୍କୁଲକୁ ଗେଷ୍ଟ କରିକି ଥରେ ଡକା ହେଇଥିଲା। ଆଉ ତାଙ୍କ ନାଁରେ ସ୍କୁଲଟା ଦିଆହେଇଗଲା। ସିଏ ମଧ୍ୟ କହିଲେ ଯେ ମୋତେ ଡାକିଲ ନନ୍ଦିନୀ ବିଦ୍ୟାନିକେତନ କାହିଁ ମୋ ନାଁରେ ଦେଇଛ? ନାଇଁ ଆମେ ଗୋଟେ ଲୋକ ନାଁରେ ଦେଇଛୁ ବୋଲି କହିଲେ ଏମାନେ। ଯାହା କିନ୍ତୁ ସେ ଜାଣିଲେ ଯେ ନାଇଁ ମୋ ପ୍ରକୃତିରେ ଏମାନେ ମୋତେ ଡାକିଛନ୍ତି ଆଉ ମୋ ନାଁରେ ଦେଇଛନ୍ତି। ଆଉ ସ୍କୁଲଟି କି ସେ ବହୁତ ସାହାଯ୍ୟ କଲେ। ତାପରେ ଶିକ୍ଷାମନ୍ତ୍ରୀ ମଧ୍ୟ ଆସିଥିଲେ, ଶିକ୍ଷାମନ୍ତ୍ରୀ ମଧ୍ୟ ବହୁତ ସାହାଯ୍ୟ କଲେ। ଯାହା ହଉ ସ୍କୁଲଟି ଆସ୍ତେ ଆସ୍ତେ ହେଇକରି ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ଚାଲିଛି। କିନ୍ତୁ ଏଇ ଆଜିର ଯେଉଁ ଜୟନ୍ତୀ ପାଳନ କରାହେଉଛି ଏଥିରେ ଯେଉଁମାନେ ଥିଲେ ଏ ଅଞ୍ଚଳର, ଯିଏକି ମୋର ବାପା ଆଉ ମଧୁସୂଦନ ସ୍ୱାଇଁ, ବାବାଜୀ ମହାନ୍ତି, ରାମଚନ୍ଦ୍ର ସ୍ୱାଇଁ, କୁଳମଣି ସେଠୀ, କ୍ଷେତ୍ରବାସୀ ବେହେରା, ନେତ୍ରାନନ୍ଦ ପଣ୍ଡା ଏବଂ ତା ବାଦେ ଆହୁରି ଅନେକ ଭଦ୍ର ବ୍ୟକ୍ତି ମଧ୍ୟ ସହଯୋଗ କରିଛନ୍ତି। କିନ୍ତୁ ସମସ୍ତେ ଆଜି କିଏ ଅଛି କିଏ ନାହିଁ। କିନ୍ତୁ ଆଜି ଯେଉଁମାନେ ନାହାନ୍ତି ସେମାନେ ଆମେ ସେଥିପାଇଁ ବଡ଼ ଯେ ସେମାନେ ଆଜି ଥିଲେ ଏଇ ସ୍କୁଲର ଏତେ ବଡ଼ ଫଙ୍କସନ୍ ହେଉଛି ସେ କେତେ ଖୁସି ହେଇଥାନ୍ତେ। ସେମାନେ ତ ନାହାନ୍ତି, ଆଉ କ'ଣ କରାଯିବ। ଆଉ ଆଜି ଯେଉଁ ଏ ଫଙ୍କସନ୍ଟି ହେଉଛି ୟାକୁ ପୁରାତନ ଛାତ୍ରମାନେ, ବର୍ତ୍ତମାନର ଛାତ୍ର ତଥା କିଛି ଆୟୋଜକ, ବିଭିନ୍ନ ବର୍ଗର ଲୋକ ସମସ୍ତେ ଆଜି ଏ ଫଙ୍କସନ୍ଟାକୁ ଏମିତି ସୁନ୍ଦର ଭାବେ କରିବାକୁ ଯାଉଛନ୍ତି ଯାହାକୁ ଶୁଣି ଆମକୁ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ତିଆରି କରିଥିଲେ ସେମାନେ ଥିଲେ ଆହୁରି କେତେ ଖୁସି ହେଇଥାନ୍ତେ। ଆଉ ମୁଁ ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ସିଡୋର ବାବାଜୀ ଚରଣ ମହାନ୍ତି। ମୋର ନାମ ପତିତପାବନ ମହାନ୍ତି। ମୁଁ ବର୍ତ୍ତମାନ ମୋତେ 77 ବର୍ଷ ଚାଲୁଛି। ମୁଁ ଏ ସ୍କୁଲ ବିଷୟରେ କିଛି ଆପଣମାନଙ୍କୁ ସୂଚନା ଦେଉଛି। ସ୍ୱର୍ଗତ ବାବାଜୀ ଚରଣ ମହାନ୍ତି, ଯିଏକି ମୋର ପୂଜ୍ୟ ବଡ଼ ଭାଇ, ତାଙ୍କୁ ସେକ୍ରେଟାରୀ ପଦରେ ନିୟୋଜିତ କରିଥିଲେ। ସ୍ୱର୍ଗତ ମଧୁସୂଦନ ସ୍ୱାଇଁଙ୍କୁ କାର୍ଯ୍ୟରତ ଦେଲେ। 3 ଜଣ ଯାକ ଗୋଟିଏ ଫୁଲର ପାଖୁଡ଼ା, ଗୋଟିଏ ବାଡ଼ିର 3ଟି ଯାକ ପାତା। କିନ୍ତୁ ମୁଖ୍ୟତଃ ବାବାଜୀ ଚରଣ ମହାନ୍ତି ପ୍ରତିଷ୍ଠାତା। ଇଏ ସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେଉଁମାନେ ବର୍ତ୍ତମାନର ଏ ଅନୁଷ୍ଠାନ ଏ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଚେଷ୍ଟା କରିକିରି ଏପର୍ଯ୍ୟନ୍ତ ତାଙ୍କୁ ଖୁବ୍ ଧନ୍ୟବାଦ ମୁଁ ଅର୍ପଣ କରୁଛି। ନମସ୍କାର, ମୁଁ ହରକୃଷ୍ଣ ମହାନ୍ତି। ମାନବ ସ୍କୁଲ ମ୍ୟାନେଜିଂ କମିଟିରେ ମେମ୍ବର ଥିଲି। ମୋର ଭାଇମାନେ ଗଲେଣି, ଆଉ ପ୍ରଧାନ ସାର୍ ଗଲେଣି, ମଧୁବାବୁ ଗଲେଣି, ମୁଁ ଏକୁଟିଆ ଅଛି। ଆଉ 50 ବର୍ଷ ପୁରିଗଲା। ପିଲାମାନେ ସବୁ ଯୋଗାଡ଼ କରି ଆଜି ଗୋଟେ ଫଙ୍କସନ୍ କରିଦେଲି। ଏଠାରେ ମୁଁ ଖୁସି। ସମସ୍ତଙ୍କୁ ଆବଶ୍ୟକ ଏ ମତରେ ମୁଁ ଆଶୀର୍ବାଦ କରୁଛି। ମୋର ନାତି ନାତୁଣୀ ମାନଙ୍କୁ ଆଶୀର୍ବାଦ ଦେଉଛି।
ଅଞ୍ଚଳର ବୁଦ୍ଧିଜୀବୀ ଶିକ୍ଷାପ୍ରେମୀଙ୍କ ପ୍ରୟାସରେ ତତ୍କାଳୀନ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଅଲିଭା ନାମ ଓ ସ୍ୱାକ୍ଷର ବହନ କରି 1972 ମସିହାରେ ଅଞ୍ଚଳରେ ପ୍ରତିଷ୍ଠା ହେଲା ନନ୍ଦିନୀ ବିଦ୍ୟାନିକେତନ ବା ବର୍ତ୍ତମାନର ନନ୍ଦିନୀ ସରକାରୀ ଉଚ୍ଚ ବିଦ୍ୟାଳୟ। ତାଙ୍କର ବିଶ୍ୱାସ ଥିଲା ଯେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ସହିତ ତାଙ୍କ ନାମରେ ସ୍କୁଲଟି ହୋଇଥିବାରୁ ସ୍କୁଲ ଶୀଘ୍ର ସରକାରୀ ସ୍ୱୀକୃତି ଓ ଅନୁଦାନ ପାଇବ। ସେମାନଙ୍କର ଏହି ଶ୍ରମଦାନର ଅପସରା କାହାଣୀ ଯଦି ପ୍ରଚ୍ଛଦ ପଟରେ ରହିଯାଏ ତେବେ ଏ ସୁବର୍ଣ୍ଣ ଜୟନ୍ତୀର ଏହି ସ୍ୱର୍ଣ୍ଣାବ ବେଳା ନିଶ୍ଚିନ୍ତ ମସିଯୁକ୍ତ, ଏହା ସ୍ୱୀକାର୍ଯ୍ୟ। ଦେଶ ସ୍ୱାଧୀନର ଦୀର୍ଘ 25 ବର୍ଷ ବିତି ଯାଇଥାଏ। ସ୍ୱାଧୀନତାର ଆଲୋକ ଆସିଥାଏ ସତ, କିନ୍ତୁ ଅନ୍ଧାର ଅପସରି ନଥାଏ। ସେତେବେଳେ ଏ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ତିମିର ଅନ୍ଧାରରେ। ଏଠାରେ ଥାଏ କେବଳ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଯାତାୟାତର ଅବସ୍ଥା କହିଲେ ଅତି ଶୋଚନୀୟ ଓ ଅତି ଦୟନୀୟ। ନାଳବନ୍ଧ, ଗାଁ ଗହିରୀ ଓ ଦଣ୍ଡାଢିଅ ଉପରେ ନିର୍ଭର। ବର୍ଷା ଦିନେ ରାସ୍ତାରେ ଗମନାଗମନ ବେଳେ ସ୍ୱଚ୍ଛତା ଓ ପାଇଖାନା ଅଭାବରୁ ସକାଳେ ରାସ୍ତା କଡ଼ରେ କୁଡ଼ କୁଡ଼ ମଳର ଦୁର୍ଗନ୍ଧ ଓ ତା ମଧ୍ୟରେ ଉତ୍କଟ ଦାରିଦ୍ର୍ୟ ଦାଉ ସାଧୁଥାଏ। କାରଣ ଅଞ୍ଚଳର ସମସ୍ତେ ଚାଷବାସ ଉପରେ ହିଁ ନିର୍ଭରଶୀଳ ଥିଲେ। ଏହି ସମୟରେ ହାତ ବଢ଼ାଇଥିଲେ ଅଞ୍ଚଳର ସ୍ୱର୍ଗତ ନିକୁଞ୍ଜ ବିହାରୀ ବିଶ୍ୱାଳ, ସ୍ୱର୍ଗତ ଗୋଲୋକ ସାହୁ, ବାସୁଦେବପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍ୱର୍ଗତ ମଧୁସୂଦନ ସ୍ୱାଇଁ, ସ୍ୱର୍ଗତ ବାବାଜୀ ଚରଣ ମହାନ୍ତି, ସ୍ୱର୍ଗତ ରାମଚନ୍ଦ୍ର ସ୍ୱାଇଁ, ସ୍ୱର୍ଗତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ସ୍ୱର୍ଗତ ନେତ୍ରାନନ୍ଦ ପଣ୍ଡା, ସ୍ୱର୍ଗତ କରୁଣାକର ମଲ୍ଲିକ, ସ୍ୱର୍ଗତ ଭ୍ରମରବର ସ୍ୱାଇଁ, ସ୍ୱର୍ଗତ ରଘୁନାଥ ସ୍ୱାଇଁ, ସ୍ୱର୍ଗତ ରଘୁନାଥ ମହାରଣା, ଶ୍ରୀଯୁକ୍ତ ହରେକୃଷ୍ଣ ମହାନ୍ତି, ସ୍ୱର୍ଗତ କ୍ଷେତ୍ରବାସୀ ବେହେରା। ଗ୍ରାମବାସୀଙ୍କ ନଡ଼ା ଓ ଶ୍ରମଦାନରେ ବ୍ରାହ୍ମଣ ସାହି ପାଖ ବାଉଁଶ ବଣରେ ନଡ଼ା ଛକର ଘରରେ ଆରମ୍ଭ ହେଲା ବିଦ୍ୟାଳୟ। ସେହି ସମୟରେ କୌଣସି ବିରୋଧୀ ଗୋଷ୍ଠୀଙ୍କ କୁଚକ୍ରାନ୍ତରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଅକ୍ଳାନ୍ତ ପରିଶ୍ରମରେ ତିଆରି ହୋଇଥିବା ସ୍କୁଲ ଗୃହ। ତଥାପି ଦମ୍ଭ ହାରି ନଥିଲେ ଅଞ୍ଚଳର ପ୍ରତିଷ୍ଠାତାମାନେ। ପୁନର୍ବାର ନିଜେ ଇଟା ପକାଇବାରେ ଶ୍ରମଦାନ କରି ଅକ୍ଳାନ୍ତ ପରିଶ୍ରମ କରି ଗଢ଼ି ତୋଳିଲେ ସ୍କୁଲ। ଶିଢ଼ୋ ଓ ଭୀମଦାସପୁର ଅଞ୍ଚଳର ଲୋକମାନଙ୍କ ସହିତ ଦୃଢ଼ ସାହାଯ୍ୟର ନେତୃତ୍ୱ ନେଇଥିଲେ ପାଖ ଖୁଣ୍ଟିଆ ସାହିର ଅଭିଭାବକମାନେ। ପ୍ରଧାନ ଶିକ୍ଷକ ଭାବେ ଯୋଗଦେଲେ ସ୍ୱର୍ଗତ ପ୍ରସନ୍ନ ପରିଜା ଧନୁପଡ଼ା ଓ ତାଙ୍କ ସହିତ ସ୍ୱତନ୍ତ୍ର ଅବଦାନର ହାତ ବଢ଼ାଇଲେ ଶିଢ଼ୋ ଏମି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଗୋଲୋକ ଚନ୍ଦ୍ର ସାହୁ। ସହକାରୀ ଶିକ୍ଷକ ଭାବରେ ଶ୍ରୀଯୁକ୍ତ ବଟକୃଷ୍ଣ ବାରିକ, ଶ୍ରୀଯୁକ୍ତ ଶ୍ରୀବତ୍ସ ନାୟକ, ଶ୍ରୀଯୁକ୍ତ ତ୍ରିଲୋଚନ ବିଶ୍ୱାଳ, ସ୍ୱର୍ଗତ ପଦ୍ମଚରଣ ନାୟକ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସ୍ୱାଇଁ, ଶ୍ରୀଯୁକ୍ତ ବଟକୃଷ୍ଣ ବାରିକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଶତପଥୀ ଆଖପାଖ ଗାଁର ପିଲା ନାମ ଲେଖାଇଲେ। କାଳକ୍ରମେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଲା, ସହଯୋଗ ମଧ୍ୟ ବଢ଼ିଲା। ଉଦ୍ୟୋକ୍ତାମାନେ ଉତ୍ସାହିତ ହେଲେ। ବିଦ୍ୟାଳୟ ସରକାରୀ ମାନ୍ୟତା ପାଇବା ଓ ସରକାରୀ ଶିକ୍ଷକ ଆସିବା ପର୍ଯ୍ୟନ୍ତ ପ୍ରତିଷ୍ଠାତାମାନଙ୍କର ଏହି ମହତ କର୍ମ ଅବିସ୍ମରଣୀୟ ହୋଇ ରହିଛି ଏହି ଅଞ୍ଚଳବାସୀଙ୍କ ପାଇଁ। ସମସ୍ତ ଶିକ୍ଷକ ତାଙ୍କର ସେବାଦାନରେ ଋଣୀ କରି ଯାଇଥିଲେ ଏହି ଅଞ୍ଚଳକୁ ଚିରକାଳକୁ। ପର୍ଯ୍ୟାୟକ୍ରମେ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଭାବେ ଯୋଗ ଦେଇଥିଲେ ସ୍ୱର୍ଗତ ପକ୍ଷୀରଚରଣ ରାଉତ, ଶ୍ରୀଯୁକ୍ତ ଅଜୟ ବଲ୍ଲଭ ପଣ୍ଡା, ଶ୍ରୀଯୁକ୍ତ ରଘୁନାଥ ମହାରଣା, ଶ୍ରୀଯୁକ୍ତ ବିଜୟ କୃଷ୍ଣ ମିଶ୍ର, ଶ୍ରୀଯୁକ୍ତ ହୃଦାନନ୍ଦ ପାଲ, ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ରାଉତ, ଶ୍ରୀଯୁକ୍ତ ଭକ୍ତଚରଣ ନାୟକ, ଶ୍ରୀଯୁକ୍ତ ଏସ୍.କେ. ଅବୁତାହାର, ଶ୍ରୀମତୀ ସୌଦାମିନୀ ନାୟକ, ଶ୍ରୀଯୁକ୍ତ ହେମନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ଏସ୍.କେ. ଜମିଲ ଅହମ୍ମଦ, ଶ୍ରୀଯୁକ୍ତ ବିଜୟ କୁମାର ରାଉତରାୟ, ସ୍ୱର୍ଗତ କୁଞ୍ଜଲତା ସାହୁ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ବାରିକ, ଶ୍ରୀଯୁକ୍ତ ସୋମନାଥ ସିଂ, ଶ୍ରୀଯୁକ୍ତ ସୁକାନ୍ତ ଚରଣ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଏସ୍.କେ. ଜବିରୁଦ୍ଦିନ, ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଧୀରେନ୍ଦ୍ର ଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ସୁଭାଶିଷ ରଥ, ଶ୍ରୀଯୁକ୍ତ ରଘୁନାଥ ମହାରଣା, ଶ୍ରୀଯୁକ୍ତ ଶକ୍ରଧର ମହାନ୍ତି, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ଶ୍ରୀଯୁକ୍ତ ରଞ୍ଜନୀକାନ୍ତ ଜେନା, ଶ୍ରୀମତୀ ସୀମା ପଟ୍ଟନାୟକ, ଶ୍ରୀଯୁକ୍ତ
ଶ୍ରୀବତ୍ସ ନାୟକ, ଶ୍ରୀଯୁକ୍ତ ବେସରତ ଅହମ୍ମଦ ଖାନ। ଉଣେଇଶହ 76 ମସିହାର ଏକ ଅମୃତ ବେଳାରେ ବିଦ୍ୟାଳୟ ଇତିହାସରେ ଏକ ସ୍ୱର୍ଣ୍ଣମ ଅଧ୍ୟାୟ ଯୋଡ଼ି ହେଲା। ସେହିଦିନ ଏହି ବିଦ୍ୟାଳୟ ସରକାରୀ ମାନ୍ୟତା ପାଇଲା। ଆନନ୍ଦର ଲହରୀ ଖୋଳିଗଲା ଏହି ଅଞ୍ଚଳରେ। ନିପଟ ମଫସଲ ଭୂଇଁରେ ପ୍ରତିଷ୍ଠିତ ବିଦ୍ୟାଳୟ କେତେ ଯେ ଅନ୍ଧାରୀ ପ୍ରାଣରେ ଆଲୋକ ବର୍ତ୍ତିକା ଜାଳିଛି ତାର କଳନା ନାହିଁ। ଦୀର୍ଘ ବର୍ଷ ବିତିଗଲା ପରେ ତା 7/6/1994 ମସିହାରେ ବିଦ୍ୟାଳୟ ପୂର୍ଣ୍ଣ ସରକାରୀ ସ୍ୱୀକୃତି ପ୍ରାପ୍ତ କଲା। ସମୟ ଗଡ଼ି ଚାଲିଛି। ଅନେକ ଘଟଣା ଉପରେ ଆଜି ଧୂଳିର ପଲସ୍ତରା, କିନ୍ତୁ ଏହି ଅଞ୍ଚଳର କୀର୍ତ୍ତିଗୋଣାର୍କ ବିଦ୍ୟାଳୟ ଆଜି ତାର ଉଦ୍ୟୋକ୍ତା ମାନଙ୍କର ସ୍ୱର୍ଣ୍ଣମ ଜ୍ୟୋତିରେ ଆହୁରି ଭାସ୍କର ହୋଇ ଉଠିଛି, ଉଜ୍ଜଳମୟ ହୋଇ ଉଠିଛି। ଏହି ସୁବର୍ଣ୍ଣ ଜୟନ୍ତୀର ଭବ୍ୟ ଆୟୋଜନର ଏହି ଶୁଭ ଅବସରରେ ସେହି ମହାତ୍ମା ମାନଙ୍କ ଉଦ୍ଦେଶ୍ୟରେ ସହଭକ୍ତି ପ୍ରଣତି ବାଢ଼ି ଆମେ ଜୀବନକୁ ଗଢ଼ି ତୋଳିଥିବାରେ ଏହି ବିଦ୍ୟାଳୟର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା, ବଜ୍ର ଶପଥ ନେବା, ଧନ୍ୟ ମନେ କରିବା, କୃତାର୍ଥ ହେବା ଏବଂ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିବା। ନିଶ୍ୱାସକୁ ବିଶ୍ୱାସ ନାହିଁ। ଆମେ ହୀରକ ଜୟନ୍ତୀ ପର୍ଯ୍ୟନ୍ତ ସମସ୍ତେ ବଞ୍ଚିବା କି ନାହିଁ ସେ ସୃଷ୍ଟିକର୍ତ୍ତା ଈଶ୍ୱର ହିଁ ଜାଣନ୍ତି। କିନ୍ତୁ ଏହି 50 ବର୍ଷର ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବିସ୍ମରଣୀୟ ହୋଇ ରହିବ ଆଗାମୀ ପିଢ଼ିର କାଳ କାଳ ପାଇଁ।